ମାମା ଜାଣିଲ ନା ତମେ ନି ମୁଁ ତ କହୁଥିନି ତୁମକୁ ଡାକ୍ତର ହବ କିମ୍ବା ପୋଲିସ ହବ ଡାକ୍ତର ହବନି ନା ହବ ବି ଦରକାର ନାହିଁ ଜାଣିଛ ନା ଆମର କିଛି ମେଘ ଆସୁ ଆମର ଏଣେ କଥା ଶୁଣ ଆମର କ'ଣ ହେଇଛି ଜାଣିଛ ଆମ ନୂଆ ଗଭର୍ଣ୍ଣମେଣ୍ଟ ଆମର ନୂଆ ଶିକ୍ଷା ମନ୍ତ୍ରୀ ଆମର ନୂଆ ବହି ଉଲ୍ଲେଖ କରିଛନ୍ତି ଜାଣିଛ କ'ଣ ଉଲ୍ଲେଖ କରିଛନ୍ତି ବହିରେ ଆଉ ରଜ ଦୋଳି ଗୀତ ଇଂଲିଶ ବହିରେ ଆଉ ଲେମ୍ବୁଡ଼ା ଆଉ ଆମର ଝାଲମୁଢ଼ି ଆଉ ଘୋଳ ଦୋଳି ଆମର ସବୁ ପ୍ରକାର ଦେଖ ଏଣେ ଆମ ଆଉ ଆମକୁ କଷ୍ଟ କରତେ ପଡ଼ିବନି ତମେ ମାମା ଗୋଟେ ଆମର ଝାଲମୁଢ଼ି ବାଲା ହେବ ନହେଲେ ହେଉଛି ୟୁଟ୍ୟୁବ୍ର ହେବ ଆମର ଇନଷ୍ଟା ରିଲ୍ସ କରିବ ତା ଦ୍ୱାରା ଆମର ବହୁତ ପଇସା କମେଇବା ବୁଝିଲ ଗଭର୍ଣ୍ଣମେଣ୍ଟ ସେଥିପାଇଁ ବଢ଼ିଆ ସୁବିଧା କରିଦେଇଛି ଜାଣିଛ ସବୁ ଆମ ବହିରେ ଉଲ୍ଲେଖ କରିଦେଇଛନ୍ତି ଖାଲି ପଢ଼ିବେ ଖାଲି ଦେଖେଇବାର ଅଛି ସବୁକିଛି ବୁଝିଲ ଆଉ ଜାଣିଛ ଗୋଟେ କଥା ହେଉଛି ଆମ ସରକାର ବହୁତ ଆମ ପିଲାମାନଙ୍କ କଥା ଚିନ୍ତା କରୁଛନ୍ତି ଭଲ କଥା ଚିନ୍ତା କରୁଛନ୍ତି ଭଲ କଥା କ'ଣ ଚିନ୍ତା କରୁଛନ୍ତି ନା କହିଲେ ପିଲାମାନେ